ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବା ଓ ଡାକ୍ତରୀ ଶିକ୍ଷାଦାନ ପୂର୍ବରୁ ମେଡିକାଲ କଲେଜ ଏବଂ ହସ୍ପିଟାଲର ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ ପାଇଁ ବୁଧବାର ଦିନ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଇମ୍ପ୍ଲିମେଣ୍ଟେସନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମେଡିକାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉପସ୍ଥାପିତ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ମେଡିକାଲ କଲେଜ ଓ ହସ୍ପିଟାଲରେ ଆବଶ୍ୟକୀୟ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରିବା, କର୍ମଚାରୀ, ଆଟେଣ୍ଡାଣ୍ଟ ଏବଂ କିରାଣୀଙ୍କ ସମେତ ଷ୍ଟୋର ଇନଚାର୍ଜ, ମେଡିକାଲ ଅଫିସରଙ୍କ ସ୍ଥାୟୀ ନିଯୁକ୍ତି, ଜରୁରୀ ଆବଶ୍ୟକତା ପାଇଁ ଆଉଟସୋର୍ସିଂ ପ୍ରକ୍ରିୟାରେ ନିଯୁକ୍ତି, ଦୁଇଚକିଆ ଓ ଚାରିଚକିଆ ଯାନ ରଖିବା ପାଇଁ ସ୍ୱତନ୍ତ୍ର ସ୍ଥାନ, ପ୍ରତିଦିନ ବହିର୍ବିଭାଗରେ କାର୍ଯ୍ୟରତ ଥିବା ଡାକ୍ତରମାନଙ୍କ ନାମ ତାଲିକା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେହିପରି ରେମୁଣାସ୍ଥିତ ମେଡିକାଲ କଲେଜରୁ ବାଲେଶ୍ୱର ହସ୍ପିଟାଲ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଗମନାଗମନ ବ୍ୟବସ୍ଥା କରିବା, ଆଇସିୟୁ ଏବଂ ଏନ୍ସିୟୁରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବା, ଚକ୍ଷୁ ବିଭାଗର ଗୃହ ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ କରିବା, ମେଡିକାଲ କଲେଜର ରାସ୍ତା ପାର୍ଶ୍ୱରେ ଫାଟକ ନିର୍ମାଣ କରିବା, ବହିର୍ବିଭାଗରେ ଧାଡ଼ିରେ ଠିଆ ହୋଇ ରହୁଥିବା ରୋଗୀମାନଙ୍କ ପାଇଁ ବାରଣ୍ଡାରେ ବିଦ୍ୟୁତ୍ ପଙ୍ଖା ଲଗାଇବା ଓ ପୋଲିସ ତରଫରୁ ନିୟମିତ ପେଟ୍ରୋଲିଂ ପ୍ରଭୃତି ସମସ୍ୟାର ସମାଧାନ କରିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଆଲୋଚନାରେ ମେଡିକାଲ କଲେଜର ଅଧ୍ୟକ୍ଷ ଡାକ୍ତର ସୁବୀର କୁମାର ଘୋଷ, ସିଡିଏମ୍ଓ ଡାକ୍ତର ମୀନାକ୍ଷୀ ରାୟ, ଜିଲ୍ଲା ମେଡିକାଲ ଅଫିସର ଡାକ୍ତର ବିବେକାନନ୍ଦ ଦାସ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର କାର୍ଯ୍ୟକାରୀ ସଭାପତି ସୁବ୍ରତ କର, ସାଧାରଣ ସମ୍ପାଦକ ନିରଞ୍ଜନ ପରିଡ଼ା, ପ୍ରଭାକର ସାହୁ, ମମତା ମହାପାତ୍ର, ଶ୍ରଦ୍ଧାଞ୍ଜଳି ରାୟ ଓ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଯେଉଁ ଏମ୍ସିଆଇ ଯେଉଁ ଇନ୍ସପେକ୍ସନ୍ କଲା ତାକୁ ସେ ପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଇଲୁ। ଯାହା ଏମ୍ସିଆଇ ଆସି ବାଲେଶ୍ୱରକୁ ଏଲ୍ଓପି ଦେଇଛନ୍ତି, ତ ଫଙ୍କସନାଲ୍ ହେବା ପାଇଁ ଯାହା ଯାହା ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମ୍ ଉପରେ ଆଲୋଚନା ହେଉଥିଲା। ବିଶେଷ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ଯେଉଁ ହସ୍ପିଟାଲ ଭିତରେ ଏଇ ଯେଉଁ ଛୁଆମାନଙ୍କ ପାଇଁ ଏନ୍ଏସ୍ୟୁର ତା'ର ସିଟ୍ ବୃଦ୍ଧି ହେବ, ପାର୍କିଂ, ବିଭିନ୍ନ ଆଉଟଡୋର୍ର ଯେଉଁ ଫ୍ୟାସିଲିଟି ସବୁ ଲୋକଙ୍କୁ ଦରକାର, ଏହିସବୁ ସମ୍ପର୍କରେ ପୁଣି ଇନ୍ସପେକ୍ସନ୍ ତ ହେବ, ସେ ପାଇଁ ଆଉ ଯାହା ଯାହା ଲ୍ୟାକିଂ ରହିଯାଇଛି ତାକୁ କେମିତି ଓଭରକମ୍ କରିହେବ, କେଉଁଠି ଘର ଦରକାର, କେଉଁଠି କ'ଣ ଦରକାର। ଏଇ ଆମେ ଆଜି ଡିମାଣ୍ଡ ଗୋଟେ କଲୁ ଯେ ଯେଉଁଠି ୱେଟ୍ କରୁଛନ୍ତି ଲୋକମାନେ ସେଠି ଫ୍ୟାନ୍, ଆଉଟଡୋର୍ରେ ଫ୍ୟାନ୍ର ସୁବିଧା ନାହିଁ, ଆଜି କଥା ହେଇଗଲା ଫ୍ୟାନ୍ ସବୁ ଲାଗିବ, ଡାକ୍ତରମାନେ ଯେଉଁ ଶୃଙ୍ଖଳ ଦେଇକି ଆସୁନାହାନ୍ତି, ଲୋକ ମୁଣ୍ଡ ଭିତରେ ପଶୁଛି, ଡାକ୍ତରମାନେ ସବୁ କଟକ ପଳାଇଲେଣି ବୋଲି ସେଇଟା କେମିତି ହେଇପାରିବନି। ସେ ଡାକ୍ତରମାନେ କେମିତି ରୋଗୀମାନଙ୍କୁ ଦେଖିପାରିବେ, କାରଣ 100ରୁ ଉର୍ଦ୍ଧ୍ୱ ଡାକ୍ତର ଅଛନ୍ତି ଆଉ ରୋଗୀ ମଧ୍ୟ ପ୍ରଚୁର ହେଉଛନ୍ତି, ତାଙ୍କୁ ସେବା କେମିତି ଦିଆଯାଇପାରିବ ସେହିସବୁ ଉପରେ ଆଲୋଚନା ହେଲା। ଏବଂ ରେମୁଣା ବର୍ତ୍ତମାନ ପାର୍କିଂ ଜୋନ୍ରେ ଲେଖାଯିବ, ଯେଉଁଠି ପାର୍କିଂ ଜୋନ୍ ନୁହେଁ ଯଦି କେହି ପାର୍କିଂ କଲେ ତାହେଲେ ସେମାନେ ଫାଇନ୍ ଦେବେ, ସେ ବ୍ୟବସ୍ଥା ମଧ୍ୟ ଆଜି ହୋଇଛି। ପ୍ରଥମେ ଏୱାର କରାଯିବ, ତାପରେ ସେଟା ଆଦାୟ କରାଯିବ। ରେମୁଣା ଯେଉଁ କଲେଜ ସ୍ଥଳରେ ବର୍ତ୍ତମାନ L&T ହ୍ୟାଣ୍ଡଓଭର କରିଦେବ ସବୁ ଘରଗୁଡ଼ାକ ବିଭିନ୍ନ ଡିପାର୍ଟମେଣ୍ଟକୁ, ସେଠି ସିକ୍ୟୁରିଟି ଟାଇଟ୍ ହେବା ଦରକାର, ପର୍ସନ ମାନେ ପ୍ରାଇଭେଟଲି ସିକ୍ୟୁରିଟି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ପୁଲିସ ମଧ୍ୟ ଯଦି, ଏବଂ ସେ ପାଇଁ ମଧ୍ୟ ଯେଉଁ ବିଭିନ୍ନ କମିଟି ସବୁ ତାଙ୍କର ତିଆରି କରୁଛନ୍ତି ଗଭର୍ଣ୍ଣମେଣ୍ଟରେ, ସେମାନେ ସେ ସହଯୋଗ କରିବେ ଏବଂ ପ୍ରତି ମାସରେ ବୈଠକଟା ହେବ।